ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 2021 ମସିହାରେ ଯେଉଁ 14 ମେ ତାରିଖ ମେରେ ଯେଉଁ ଅକ୍ଷୟ ତୃତୀୟା ଆସୁଛି ସେ ବିଷୟରେ ଦେଖିବା। ଦେଖନ୍ତୁ, ଅକ୍ଷୟ ତୃତୀୟା ପ୍ରତିବର୍ଷ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆସେ। ଆମେ ଯଦି ଦେଖିବା, ଚନ୍ଦ୍ର ଅମାବାସ୍ୟାରୁ ପୂର୍ଣ୍ଣିମା ଯେଉଁ 15 ଦିନ ଯିବେ ତାକୁ ଶୁକ୍ଳପକ୍ଷ କୁହାଯାଏ, ଏବଂ ଚନ୍ଦ୍ରମା ପୂର୍ଣ୍ଣିମାର ଯେଉଁ ଅମାବାସ୍ୟା ପର୍ଯ୍ୟନ୍ତ ଯିବେ ତାକୁ କୃଷ୍ଣପକ୍ଷ କୁହାଯାଏ। ତେବେ ଶୁକ୍ଳ ପକ୍ଷର ତୃତୀୟ ଦିନ, ତୃତୀୟା ତିଥି ବୈଶାଖ ମାସର, ପ୍ରତିବର୍ଷ ତାକୁ ଆମେ ଅକ୍ଷୟ ତୃତୀୟା ଭାବରେ ପାଳନ କରୁ। ଏବଂ ଏଇ 2021ରେ ଏହା 14/5/2014 ତାରିଖରେ ପଡୁଛି ଏବଂ ଏହା ଶୁକ୍ରବାର। ଆମେ ଯଦି ତାର ପୌରାଣିକ ଦୃଷ୍ଟିକୋଣ ଯଦି ଦେଖିବା, ଏଇ ଅକ୍ଷୟ ତୃତୀୟା ଦିନରେ ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏବଂ ଦ୍ୱିତୀୟ କାହାଣୀ ଅନୁସାରେ ଯଦି ଦେଖିବା, ଆମର ଯେତେବେଳେ ପଞ୍ଚୁପାଣ୍ଡବ ବନବାସ ଥିଲେ, ତାଙ୍କ ସହିତ ବହୁତ ଗୁଡ଼ିଏ ଋଷିମୁନି ଥିଲେ। ତ ତାଙ୍କ ଖାଇବା, ସମସ୍ତଙ୍କୁ ଖାଇବା ଦେବା ପାଇଁ ସେତେ ସମର୍ଥ ନଥିଲେ ପଞ୍ଚୁପାଣ୍ଡବ। ସେଥିପାଇଁ ଯୁଧିଷ୍ଠିର ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥିଲେ ଏବଂ ସୂର୍ଯ୍ୟନାରାୟଣଙ୍କ ଠାରୁ ଏଇ ଅକ୍ଷୟ ତୃତୀୟା ଦିନ ତାଙ୍କୁ ଅକ୍ଷୟ ପାତ୍ର ମିଳିଥିଲା ଏବଂ ଅକ୍ଷୟ ପାତ୍ରରେ ଖାଇବା କେବେ ସରୁନଥିଲା। ତ ସେମାନଙ୍କର ଖାଇବା ପାଇଁ କେବେ ବି ପ୍ରୋବ୍ଲେମ ଅକ୍ଷୟ ପାତ୍ର ପାଇଁ ହେଇନି, ଏବଂ ଯୋଉ ଦିନ ଅକ୍ଷୟ ପାତ୍ର ମିଳିଥିଲା ସେଦିନ ଅକ୍ଷୟ ତୃତୀୟା ଥିଲା। ଏବେ ଯଦି ଦେଖିବା ଅଲଗା କାହାଣୀ ଅନୁସାରେ, ଯେତେବେଳେ ସୁଦାମା ଖୁଦ ଭଜା ନେଇ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣ ତାକୁ ଗ୍ରହଣ କଲା ପରେ ସୁଦାମାଙ୍କ ଘରେ ସୁଖ ସମୃଦ୍ଧି ଲାଭ ହୋଇଥିଲା, ସେଇଦିନ ଅକ୍ଷୟ ତୃତୀୟା ଥିଲା। ଏପରି ମଧ୍ୟ ଆମେ ପୁରାଣ ଶାସ୍ତ୍ର ଅନୁସାରେ ଅଛି ଯେ ଯେତେବେଳେ ପବିତ୍ର ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ ସେଦିନ ଅକ୍ଷୟ ତୃତୀୟା ଥିଲା, ଏବଂ ବେଦ ବ୍ୟାସ ଯେତେବେଳେ ମହାଭାରତର ରଚନା କରିଥିଲେ ଏବଂ ସେ ଅକ୍ଷୟ ତୃତୀୟା ଦିନ ହିଁ ଷ୍ଟାର୍ଟ କରିଥିଲେ ଆପଣ ଯୋଉ ମହାଭାରତର ଲେଖିବା। ଆମେ ଯଦି ଦେଖିବା, ଆମ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା, ଯୋଉ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହେଉଛି। ଯଦି ଆମେ ତାର ଆଷ୍ଟ୍ରୋଲୋଜିକାଲ ଦୃଷ୍ଟିକୋଣରୁ ଦେଖି ଦୃଷ୍ଟିକୋଣ ଦେଖିବା, ଆଷ୍ଟ୍ରୋଲୋଜିକାଲ ଭ୍ୟୁରେ ଯଦି ଦେଖିବା, ଆମର ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଉଚ୍ଚରେ। ଆପଣ ଯଦି ଦେଖି ଆମେ ଯଦି ଦେଖିବା, 14 ତାରିଖ ଦିନ ମେରେ ସୂର୍ଯ୍ୟ ଆପଣଙ୍କର ମେଷ ରାଶିରେ। ଆମେ ଜାଣିଛେ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚରେ ଏବଂ ଚନ୍ଦ୍ର ବୃଷ ରାଶିରେ, ଏବଂ ବୃଷ ରାଶିରେ ଚନ୍ଦ୍ର ଉଚ୍ଚରେ। ତ ଅକ୍ଷୟ ତୃତୀୟା ବର୍ଷର ଗୋଟିଏ ଦିନ ଯୋଉ ଦିନ ସୂର୍ଯ୍ୟ ଓ ଚନ୍ଦ୍ର ଦୁଇ ଜଣ ଯାକ ଉଚ୍ଚରେ। ତ ଏଇ ଦିନଟି ସୂର୍ଯ୍ୟ ଯେହେତୁ ଆମର ଆତ୍ମାର କାରକ ଏବଂ ଚନ୍ଦ୍ର ଆମର ମନର କାରକ, ତ ଏଇ ଦିନଟି ବହୁତ ଶୁଭ। କଣ ପାଇଁ ନା ଏଇ ଦିନଟି ମନ, ଆତ୍ମା ଏବଂ ମନର ବଳ ବହୁତ ଅଧିକା। ତ ଏଇ ଦିନରେ ସବୁ କିଛି ବି ଭଲ କାମ କଲେ ତାର ଅକ୍ଷୟ ଅକ୍ଷୟ ତୃତୀୟା ମାନେ ତାର କେବେ କ୍ଷୟ ଘଟିବ ନାହିଁ। କଣ ପାଇଁ ନା ଏଇ ଦିନରେ ଆମର ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣ ଯାକ ଉଚ୍ଚରେ। ତ ମନ ଏବଂ ଆତ୍ମାର କାରକ ସେମାନେ ଉଚ୍ଚରେ। ତ ଏଇ ଦିନରେ କୌଣସି ପାଞ୍ଜି ଦେଖିବା ର ଆବଶ୍ୟକତା ନାହିଁ। କଣ ପାଇଁ ନା ଏଇ ଦିନଟିକୁ ବହୁତ ଶୁଭ ମନାଯାଏ। ତ ଜେନେରାଲି ଲୋକମାନେ କଣ କରନ୍ତି ନା କିଏ ସୁନା କିଣନ୍ତି, କିଏ ରୂପା କିଣନ୍ତି, କିଏ ନୂଆ ଗାଡି ନିଅନ୍ତି, କିଏ ନୂଆ ଘରେ ପ୍ରବେଶ କରନ୍ତି, କିଏ ବାହାଘର ହୁଅନ୍ତି। ତ ଏଇ ଦିନରେ କୌଣସି ପାଞ୍ଜି ଦେଖିବା ଆବଶ୍ୟକତା ନାହିଁ। କଣ ପାଇଁ ନା ଏଇ ଦିନକୁ ଏତେ ଶୁଭ ମନାଯାଏ। ଯଦି ଆମେ ଦେଖିବା ତାର ତିଥି ପ୍ରବେଶ ଅନୁସାରେ, ତ ଏଇ ଦିନଟି ଶୁକ୍ରବାର ଆମର 14 ତାରିଖ ପଡୁଛି ଏବଂ ଏହା ଓଡ଼ିଶାରେ ସକାଳ 5ଟା 38ରୁ ଷ୍ଟାର୍ଟ ହେଉଛି ଏବଂ 15 ତାରିଖ ଦିନ ପାଖାପାଖି 8ଟାରେ ସରୁଛି। ତ ଯେହେତୁ ଏଇ ଦିନଟି ବହୁତ ଶୁଭ, ଆମେ ଆଶା କରିବା ଯେ ଏଇ ଦିନରେ ସମସ୍ତେ କିଛି ଭଲ କାମ କରିବା, କୌଣସି ଜିନିଷ ନୂଆ ଷ୍ଟାର୍ଟ କରିବା। କଣ ପାଇଁ ନା ମନ ଆମ ଯୋଉ ଅଛି ଆଷ୍ଟ୍ରୋଲୋଜିକାଲ ବିଲିଫ ଅଛି ଯାହା ଯେ ଏଇ ଦିନରେ ଯାହା କାମ କରିବା ତାର ଅକ୍ଷୟ ମାନେ ତାର କ୍ଷୟ ଘଟିବ ନାହିଁ। ମୁଁ ଆଶା କରୁଛି ଏଇ ପବିତ୍ର ଅକ୍ଷୟ ତୃତୀୟାଟି ସମସ୍ତଙ୍କ ଠାରେ ସୁଖ ସମୃଦ୍ଧି ଆଣିଥିବ, ଆଣି ଆଣି ଆସିବ। ଏତିକି କହି ମୁଁ ରହୁଛି। ନମସ୍କାର।